ପୋଲିସ ମାନେ ହେଇକି ଯଦି ପଇସା ପତ୍ର ନେଉଛନ୍ତି, ମାନେ ସୁନା ରୂପା ବି ନେଉଛନ୍ତି, ଗରିବ ଲୋକଙ୍କୁ କ'ଣ ଏଇଟା ସୁରକ୍ଷା ଦେଉଛନ୍ତି ପୋଲିସ? ଆମ ପାଇଁ ସେ ହେଉଛନ୍ତି ଅପରାଧୀ। ପୋଲିସ ହେଇକି ସେମାନେ ଚୋରଙ୍କୁ ଧରିବା କଥା, ଅପରାଧୀଙ୍କୁ ଧରିବା କଥା, ସିଏ ନିଜେ ଯଦି ପୋଲିସ ହେଇକି ଏ ମାନେ ଗଞ୍ଜେଇ ବେପାର କରିବେ, ସେଇଟା କ'ଣ ଠିକ୍ ହେଉଛି ସାର୍? ସାର୍ ଆମେ ତ ଗରିବ ଲୋକ, ଆଉ ଆମ ଯାହା ହେଲେ ବି ଆମେ ସେ ଗଞ୍ଜେଇ ଯଦି ଚାଷ କରାହେଉଛି ସେଇଟା ତ ହାଣି ଆସୁଛନ୍ତି ପୋଲିସ ମାନେ ବି, ଆଉ ହାଣି ଆସିଲା ପରେ ବି ଯେଉଁ ଘରେ ଘରକୁ ପଶି ଆସୁଛନ୍ତି ଚୋରମାନଙ୍କ ଭଳିଆ, ଏମାନେ ଚୋରମାନେ ନା ପୋଲିସ ମାନେ ଆମେ ତ ଜାଣିପାରୁନୁ, ସିଭିଲ ଡ୍ରେସ୍ରେ ଆସୁଛନ୍ତି, ତାଙ୍କର ୟୁନିଫର୍ମ ବି ନାହିଁ, ତ ଆମେ ରାତିରେ ବି ଏମାନେ ଚୋରମାନେ ବି ପୋଲିସ ଡ୍ରେସ୍ କରିକି ବି ଆସୁଛନ୍ତି, ତ ପୋଲିସ ମାନେ ହେଇକି ସିଭିଲ ଡ୍ରେସ୍ରେ ଆସୁଛନ୍ତି, ତ ଆମେ ଜାଣିପାରିବୁ କେମିତି ପୋଲିସ ମାନେ ନା ଚୋରମାନେ? ତ ଆମେ ପିଲା ଛୁଆ ଧରିକି ଶୋଇଥିବୁ, ରାତିରେ ବି ଆସୁଛନ୍ତି, ବହୁତ ଭୟଭୀତ ହେଉଛୁ ଆମେ। ତ ଯଦି ଗଞ୍ଜେଇ ତ ପାଉଛନ୍ତି ନେଉଛନ୍ତି କିଲୋଟେ ଦୁଇ କିଲୋ, ଯଦି ବି ନ ପାଉଛନ୍ତି ପଇସା ବି ନେଉଛନ୍ତି, ସୁନା ରୂପା ବି ନେଉଛନ୍ତି, ହେଲେ ଆମେ କ'ଣ ଖାଲି ଗଞ୍ଜେଇ ଚାଷ କରିକି ସେ ପଇସା ରୋଜଗାର କରୁଛୁ କି? ଆମେ ତ ମୂଲିଆ ଯାଉଛୁ ନା, ମୂଲିଆ କାମ କରୁଛୁ, ଖାତ କାମ ଆସୁଛି ସେ କାମ ବି କରୁଛୁ, ମହୁଲ ଟାଇମ୍ରେ ମହୁଲ ବି ଗୁଟେଇକି ରଖିଥାଉଛୁ, ଆଉ ସେ ମହୁଲ ବି ଥିବ ସେଇଟା ବି ନେଇକି ଯାଉଛନ୍ତି, ଆଉ ଧାନ ଯଦି ବସ୍ତାରେ ରଖିଥିବୁ ସେ ବସ୍ତା ଯାକ ସବୁ ଅଣ୍ଡାଳିକି ସବୁ ମାନେ ବିଛା ବୁଛି କରିକି ଯାଉଛନ୍ତି, ଆଉ ଚାଉଳ ଯଦି ଥିବ କାଳେ ଏ ବସ୍ତାରେ ରଖିଥିବେ କହିକି ସବୁ ସେଇଟା ବିଛେଇ ଦେଉଛନ୍ତି ସାର୍। ତ ତାଙ୍କର ସେଇଟା କ'ଣ ଠିକ୍ ହେଉଛି? ଯଦି ସେ ଗଞ୍ଜେଇ ବି ନ ପାଉଛନ୍ତି ତ ପଇସା ପତ୍ର ସବୁ ଅଣ୍ଡାଳିକି ଯାଉଛନ୍ତି, ପଇସା ପତ୍ର ମାନେ ମୂଲିଆ କାମ କରିକି ଆମେ ଆଣିକି ରଖିଥିବୁ, ଖାତ କାମ କରିକି ଆଣିକି ରଖିଥିବୁ, ପଇସା ପାଇଥିବୁ ସେଇଟା ରଖିଥିଲେ ସେ ପଇସା ବି ଲଟିକି ନେଉଛନ୍ତି, କ'ଣ ଚୋରମାନେ ସେନା ସେ ପଇସା ପତ୍ର ନେବେ? ପୋଲିସ ମାନେ କ'ଣ ସେମିତି ନେବା କଥା କି? ସେମାନେ ତାଙ୍କର ଡ୍ୟୁଟି କରିବେ, ସେମାନେ ଆସିବେ, ଯଦି ସେ ଗଞ୍ଜେଇ ଇନକ୍ୱାରି ପାଇଁ ଯଦି ଆସୁଛନ୍ତି ସେଇଟା ପାଇଲେ ନିଅନ୍ତୁ, କିଛି ଅସୁବିଧା ନାହିଁ, ହାଣି ତ ଆସୁଛନ୍ତି ନା, ଆମେ କ'ଣ କିଛି କ'ଣ କରୁଛୁ କି? ହଁ ସାର୍, ଗଛ ତ କାଟି ଆସୁଛନ୍ତି ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କର, ଆଉ ଚାଷ ତ ଅନ୍ୟ ଉପାୟ କିଛି ନାହିଁ, ମାନେ ମାନେ ପେଟ ପୋଷିବା ପାଇଁ ସେ କାମ ତ କରୁଛନ୍ତି, ସେଇଟା ମନା ନାହିଁ, ସମସ୍ତେ ପ୍ରାୟ ତ ଜାଣିଛନ୍ତି, ଆଉ ସେଇଟା ଗଛ ତ କାଟି ଆସୁଛନ୍ତି, ତାପରେ ବି ମାନେ ଘରେ ଘରେ ପୋଷି ଆସୁଛନ୍ତି, ସେଇଟା ପାଇଁ ଟିକେ ଆମେ ପଇସା ପତ୍ର ବି ନେଉଛନ୍ତି, ସେଇଟା ଟିକେ ବେଶୀ ଆମ ପ୍ରତି ଟିକେ ଦୁଃଖ ହେଉଛି। ପୋଲିସ ମାନେ ହେଇକି ଯଦି ପଇସା ପତ୍ର ନେଉଛନ୍ତି, ମାନେ ସୁନା ରୂପା ବି ନେଉଛନ୍ତି, ଗରିବ ଲୋକଙ୍କୁ କ'ଣ ଏଇଟା ସୁରକ୍ଷା ଦେଉଛନ୍ତି ପୋଲିସ? ଆମ ପାଇଁ ସେ ହେଉଛନ୍ତି ଅପରାଧୀ। ପୋଲିସ ହେଇକି ସେମାନେ ଚୋରଙ୍କୁ ଧରିବା କଥା, ଅପରାଧୀଙ୍କୁ ଧରିବା କଥା, ସିଏ ନିଜେ ଯଦି ପୋଲିସ ହେଇକି ଏ ମାନେ ଗଞ୍ଜେଇ ବେପାର କରିବେ, ସେଇଟା କ'ଣ ଠିକ୍ ହେଉଛି ସାର୍?